हाय फ्रेंड जय जगन्नाथ शुभ सकाळ दुई पर है आज मिस्त्री चार्ज अधिका कहला 300 टका बेकिंग लगे से बाध्य कि आज रेंची मु धरची भारत माता की जय गाड़ी काम आम निजे करा पड़ी जी कटिला दोष ना बर्तमान रेंची काम सब करने पड़ो जहाँ भी हो कामटा शिखा दरकार बेले बेले असुविधा समय आमको सब करा पड़ो सब जगह मिस्त्री मिले किसी ग्यारंटी ना बहुत जगह पड़गला बुद्धि आसीज बहुत हो अल्प हो माइनर केस हेले गोटे अलग कथा बुझिपार ये हूँ मऊसा नट रखापी गोटे जरी दरकार जगह कहीं नट जो जरे न पुरेल सी पुणी कला हो हाथ भी कला हो हाथ जगिया दरकार शोरूम मिस्त्री करते आज आम कर नट जमी बाली न हम सब नट खोल सब नट खोलला एक्सिली बाहर एक्सिली बाहर पर पेकिंग लगे सी तो अठा दे बाड़े बाहर कि नहीं मत डाउट हो तथापि आम टेक्निक आम लगे जी बाहर गला भल कथा ना तो ग्यारेज अच्छी आ टायर दुकान अच्छी टायर दुकान हमर आनी पिटिया पड़ो गाड़ी ये रहा ये जीवन ये 2-3 घंटा ये रे जो अठा दिया हम ये गोटाए टाइट हो गला गोटाए को रेंची दरकार पड़ो बाहर कि नहीं गोटे पुणी बाड़िया दरकार आमर बाड़िया किसी अस्त्र ना कि जगर गोटे बाड़िया तेल न बोया डब्बा गोटे दरकार बर्तमान जी तेल बोया कथा बोईगला एक्सिली बाहरी गला सक्सेस एक्चुअली बाहर जाइए बार किसी लाभ ना ना उठा तेना उठा दे मौसा एक्चुअली किए धर यहाँ सेफ्टी हम एक्चुअली रखा आम तो सब काम कर मिस्त्री कौन
ବର୍ତ୍ତମାନ ଏକ୍ସିଲ୍ କାଢ଼ିଦେଲେ, ଏକ୍ସିଲ୍ ଖୋଲିଦେଲେ ଜାଗାଟାକୁ ସଫା କରିବାକୁ ପଡ଼ିବ। ସେମିତି ମିସ୍ତ୍ରୀ କରୁଥିଲା ସେମିତି କରିବା, ନାଇଁ ନାଇଁ ଆମେ ଅଲଗା କରିବା। ମିସ୍ତ୍ରୀ କରୁଥିଲା ଆମେ ଡ୍ରାଇଭରିଆ କାମ କରିବା। ମିସ୍ତ୍ରୀ କାମ କ'ଣ ଡ୍ରାଇଭର କରିପାରିବ? ଭାଇ ମିସ୍ତ୍ରୀ କାମ କ'ଣ ଡ୍ରାଇଭର କରିପାରିବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ତ। 5 ଲିଟର ପାଖାପାଖି ତେଲ ପଡ଼ିଥିଲା ବୋଧେ। ମୁଁ ଭାବୁଛି ଯେତିକି ଦିନ ତେଲ ବୋହିଲାଣି ତା ଦେହରୁ 2 ଲିଟର ଖଣ୍ଡେ ଯିବନି। ଏତେ 250 ଗ୍ରାମ ପଳେଇଲା। ସୀତାରାମ ସୀତାରାମ ଟିକେ ପ୍ୟାକିଂଟାକୁ ପୋଛି ପାଛି ଦେବା। ମୋତେ ଟିକେ ଅଠା ନାହିଁ, ଆଣ୍ଡା ବଣ୍ଡ ଅଠା ନାହିଁ। ଖାଲି ତ ହଉଛି। थोड़ी थोड़ी बात में तुम याद आती हो, सीताराम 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 कहिए, जाके विधि रखे राम ताके विधि को रहिए, सीताराम सीताराम। कपड़ा टे हाथ पोछि देव एवं शुखिला कपड़ा आउ थे पुणी क्लीन कर पोछिब, पोछिब जो नट गुरा टाइट कर नट गुरा पोछिब। ସରିଗଲା। ପ୍ୟାକିଂଟି ଆରାମସେ ମୁଣ୍ଡିଆ ମାରି, ହେ ପ୍ରଭୁ ଏଥିରେ ମୁଁ ଲଗାଉଛି ଆଉ ନ କଟିବ, ତେଣିକି ଯାହା ହବ ହବ, ଭଗବାନ ବୁଝିବେ। ପ୍ୟାକିଂଟି ଲାଗିଗଲା। ଭୁଲ ଲାଗିଲା, ପ୍ୟାକିଂଟା ଭୁଲ ଲାଗିଲା, ଭୁଲ ଲାଗିଲା। ଆର କଣା ଗୋଟେ ହବ, କଣା କୋଉଠି ରହିଲା? କଣା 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 ନାହିଁ, ସେ ଗଳେଇ ଦେଇଛି କଣା। ବାସ୍ ପ୍ୟାକିଂ ଲାଗିଗଲା।
ବର୍ତ୍ତମାନ ନଅଟା ପୋଛିବ। ନଅଟା ପୋଛି ସାରିଲା ପରେ ତାକୁ କାମ କରିବ ଆଉ। ନଅଟାକୁ ଭଲ କରି ଏକଣ ସେକଣ ପୁରେଇକି କାଢ଼ିବ। ଆଉ ତା ଭିତରେ ବାଲି ପଶିଯିବ। ଅଠାଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ବୁଝିଲ। ଗାଧୋଇବା ପାଇଁ ନାହିଁ ଭଲ ହେଲା ଆଉ। ଖାଇବା ନା ଆଉ ତମେ ରୁଟି ଅଛି ବା ଏଠି। ରୁଟି ଖାଇବା ବା। ଆଉ ଆଡ଼େ ଆଉ କ'ଣ ଭାତ ଖାଇହେବ ତମେ ଭାବୁଛ? ଏପଟେ ଏରିଆରେ ଭାତ ଖାଇହେବନି। ଭାତ କେତେ ରେଟ୍? ରେଟ୍ କିଏ ଦେଖୁଛି ମୁଁ ଆଉ ପଚାରୁଛି। ବୁଝିବ ଖାଇବା ବୁଝିବ ସେଥିରେ ବୁଝିବ ଖାଇବା କ'ଣ ପେଟକୁ ଖାଇବ କ'ଣ ଆଉ ହଁ ସଇଲା କ'ଣ ବସିଛେ ଖାଇବା ପାଇଁ। ଆମେ ଖଟୁଛେ କ'ଣ ପାଇଁ ମୋତେ କ'ଣ କହିଲ? ଆମେ ଖଟୁଛେ କ'ଣ ପାଇଁ? ଆମ ଛୁଆ ଆମେ କ'ଣ ଆମ ଛୁଆ ଓହୋ ତମ ଝୁଅ ତାଙ୍କର ଖାଇବାକୁ କ'ଣ ତମେ ଇଏ ନେଇ ତମେ ପେଟକୁ ମାରିଦେଲେ ସେ ଖାଇବ? ସେ ଖାଇବାର ମୂଲ୍ୟ କ'ଣ ଅଛି? ତାଙ୍କ ପେଟ ପୂର୍ଣ୍ଣଥିବ ସେମିତି ଦେଲେ ତାଙ୍କ ପେଟ ପୂର୍ଣ୍ଣଥିବ। କଥା ଶାସ୍ତ୍ର କହିଛି ଯାହା ଖାଇଯିବ ପେଟକୁ ଯାହା ରଖିଯିବ ଖଣ୍ଟୁକୁ। ହଁ ହଁ ବୁଢ଼ା ଭାଇ ଡାକୁଛ? ବୁଢ଼ା ଭାଇ ତମକୁ ବୁଲାତିଏ। ଏଇ ଦେଖ ଆମ ବୁଢ଼ା ଭାଇର ଖୋରାଇ ମିଳିଗଲା କେତେ 500। ଆମ ବିଅର ପଇସା କୁଆଡ଼େ ଗଲା? ସେଇ 2200 ମାଲିକ ଡ୍ରାଇଭର ଦେଇଥାନ୍ତା ଗାଣ୍ଡିରେ ଫାଟି ଯାଇଥାନ୍ତା। ଡ୍ରାଇଭର ଯଦି 2200 ଦବ ଟଙ୍କା 1000 ଦବ ତା ଗାଣ୍ଡି ଫାଟିଯିବ। ବାସ୍ ବାସ୍ କଥା ପଦେ କହିଲ ହାଟକୁ ଛୁଇଁଲା ଭଳିଆ ଲାଗିଲା ଜାଣିଛ। ଆଚ୍ଛା ହଁ ହେଲା ପୋଷେଇବ ତ? ତାପରେ ଏକ୍ସିଲି ପୁରେଇବ। ଖାଲି ଆମ ମଉସା ନା ମଉସା ପଇସା ବଞ୍ଚିବା ପାଇଁ କହୁଛି ମାଉସୀ ଖାଇବ। ମାଉସୀ ତାର ଖାଇ ପିଇ ଘରେ ଏନ୍ଜୟ କରୁଛି। ଇଏ ଏଠି କହୁଛି ମାଉସୀ ଖାଇବ ମୋର ରହିଗଲା। ରୁଟି ନହେଲେ କ'ଣ ପରେ ମଣିଷ ମଲା। ଆମେ ରୁଟି ଖାଇବୁ ଟିକେ ନହେଲେ ଭାତ ଟିକେ କ'ଣ ଆଇଁଷ ହେଲେ ଭଲ ଲାଗନ୍ତା। ସେ କହୁଛି ମୁଁ କିନ୍ତୁ ଆଇଁଷ ଖାଇନି ମୁଁ ସାଧା ପାଟି ମୋର ରୁଟି ନାହିଁ କ'ଣ ମନା କରୁଛନ୍ତି ମଉସା କହୁଛି ଆଉ ମୋତେ ରୁଟି ମନା କଲା। ମଉସା କହିଲେ ରୁଟି ନାହିଁ ଭାରି ମନ କଷ୍ଟ ହେଲାଣି। ବର୍ତ୍ତମାନ ଏକ୍ସିଲ୍ ଲାଗିବ। ଏସ୍କିଲ୍ କି
एक्सप्रेस देखुଛ ମୋର ଆଳ ମିସ୍ତ୍ରୀ ଏଠି କ'ଣ ଆଳ ଛିଣ୍ଡେଇବ। ଖାଦ୍ୟ ଯୋଡ଼େ ଖାଉଛି ଅଦା 70 କୋଉଠି ଫୁଲ ଆର ଦେବ? ये लास्ट टार्गेट आप मुझे विश्वास कर टार्गेट ନାଇଁ ମ ସତ୍ୟ ନା କଣ? ହଁ ଏମିତି କଥା କାହିଁକି ଦେଇଛୁ ସାଙ୍ଗେ ସାଙ୍ଗେ ତା ମୂଳରେ ଦେଇ ଦେଇଥିଲେ ଆଉ ଖୋଲିବନି ନା এইটা ওকে ଦେଇଦେବା ନା ସିଧା ସିଧା ତଳଟା ଆରେ ପଛେ ଅଗରେ ଦବୁ ଆଗ ତଳଟା ବାଡ଼ା ନଅଟା ଲଗେଇକି ତାପରେ ବାଡି ପୁଣି ଟାଇଟ୍ ହେଇଯିବ କାହିଁକି କରିବା ହଁ ସେତିକି ଫାଙ୍କରେ ଦେ ଖୋଲିବ ଖୋଲିଲା ବେଳେ ମିସ୍ତ୍ରୀ ମୋର ଘଣ୍ଟା ମାରିବ हे भगवान भगवान हे तुम्हें भरोसा कसा कस्ट टाइट मार दिले बर्तमान नोट टाइट चलती के डिस्टर्ब करबनी सीताराम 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 सीताराम
କ'ଣ କହୁଛି ରୁଟି ନାହିଁ କ'ଣ କରିବା? ଏ ନାହିଁ ନାଇଁ ମନା କରୁଛି କହୁଛି ରୁଟି ନାହିଁ ବୁଢ଼ା ଯାଇଥିଲା ପଚାରିବାକୁ କାଳେ ଆଉ କ'ଣ ଖାଇବା? କହୁଛି ଭାତ ମିଳି ଏ ଭାତ ଗୁଡ଼ା ଖାଇବା? ଆଉ କିଛି ଉପାୟ ନାହିଁ ମୁଁ ଭାବୁଛି ଖାଇବାନି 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 କୋଉଠି ଖାଇବା ଆଗେ ଢାବା ଦେଖିଆ ବିସ୍କୁଟ ବିସ୍କୁଟ ଖାଇଦେବା ବିସ୍କୁଟ ଖାଇଦେବା ଆଉ କ'ଣ କରିବା ନା କ'ଣ କରିବା ଭାତ ଖାଇବା ଖାଇଦେବା ଗୋଟେ ଭାତ ମିଳିଲେ ଆଉ କ'ଣ କରିବା କୋଉଠି କରିବା ଭାତ ଗୁଡ଼ା ମୁଁ ଦେଖିଥିଲି ପୁରା ଖାଉଛୁ କିଛି ଉପାୟ ନାହିଁ ଆଉ କ'ଣ କରିବା କୋଉଠି କରିବା ଭାତ ଗୁଡ଼ା କୋଉଠି କରିବା ଭାତ ଏ ଜଗରଗଡ଼ କାହିଁ ଆଣିଥିଲି ଏ ବାଡ଼ିକି ଏଠି ବାହାର କରିଥିଲେ ଜଗରଗଡ଼ ହୋଲିକା ନା ସବୁ ଆଣିଛି ଖାଇତେ ହେଉଛି କି ଆଉ କ'ଣ ଆଡ଼ା ହେଉଛି ହୁଁ ଆଉ କ'ଣ ହେଉଛି ନା ଗୋଡ଼ ଲଗେଇଦେବା ସବୁ ଟିକେ ଟିକେ ଗୋଡ଼ ଲଗେଇଦେବା ଆଉ ପଡ଼ିଛି ଏଇ ଉପରେ ଦିଅ ନା ଭିତରେ ଦିଅ ନା କୋଉଠି ଦିଅନ୍ତି ବୁଢ଼ୀଟା କୋଉଟା এটা ଦିଅନ୍ତି କୋଉଠି ତା ତଳଟା ମାର ମୋର ନା ସେ ମୋର ସବୁ ଜିନିଷ କେତେ ଆଣି ଏରା ପୋଛିବୁ ସବୁ ଆରେ ମୁଁ ପୋଛିବି ତ ତମକୁ କାହିଁ କହିଲେ ହେଉଛ ତମେ ଏଇ କ'ଣ ତମ ଦୋସ୍ତି ଯୋଉ ଜିନିଷଟା ଆସିଲେ କାମଟା ହେଉଛି କାମ ମଧ୍ୟରେ କେମିତି ସରିବ ଲାଗି ପଡ଼ିବା ସେଗୁଡ଼ା ନ କରି ତମେ କହୁଛ ମୋ ଜିନିଷଟା ନେଇ ଆଇଲା ତମର ମୋର ତଳ ନଟରେ ଦେ ତଳ ନଟ ଥ୍ରେଡରେ ଦେ ତଳ ପୁରା ଥ୍ରେଡରେ ଦେ ଚଟିକି ଲଗା ପୁରା ଆହୁରି ଦେ ଆହୁରି ଦେ ଆହୁରି ଦେ ଚଟିକି ଲଗା ଉଠେଇଲେ ପୁଣି ଲଗେଇବି ନା ଆଉ ଲାଗୁନି ଖେଳ ଖତମ ବୋତଲଟା ସେଇଟା ଆଉ ଥରେ ଡାକି ଆଉ ଡାକିବ ଆଉ ଥରେ ଡାକି ଦେଲ ବର୍ଷା ହବ ଜଣା ପଇଲା ବର୍ଷା ହେଲେ ଲୋକ ପାଇଁ ଭଲ ମଧ୍ୟ ତାର ଥଣ୍ଡା ହେଉଥାଉ ସେଇଠି ବର୍ତ୍ତମାନ କାମ ସରିଲା ଟାଇଟ୍ ହେଇଗଲା ତେଲ ଭୟ କଥା ଭୁଲି ଯାଉ ଆଉ ଗୋଟେ ଭଲ ଲାଭ ନାହିଁ ହଁ ଆଗରେ ଅଛି କ'ଣ ମୋତେ ଲାଗୁଛି ଗେଟ୍ ତ ଏଇଟା ନା ରୁଟି ବାଲା ଢାବା ଗୋଟେ ଦରକାର ଦେଖିଆ ଆଗରେ ଗୋଟେ ଢାବା ଅଛି ଗୋଟେ ରୁଟି ଫୁଟି ଦୁଇଟା ଥିଲେ ଖାଆନ୍ତେ ଚାଲ ଖାଇଦେବା ଏଇଠି ଭାତ ମୋର ବି ମନ ନାହିଁ କିନ୍ତୁ ଖାଇଦେବା ଏଇଠି ମୋର ଖାଇକି ଏଠି ଘଣ୍ଟାଟେ ରହିବା ଯିବା ଘାଟି ଉଠିଲା ପରେ ଆମେ ରୋଡ଼ ଦେଇ କଥା ନାହିଁ ଆମେ ଜାଗା ମତେ ପହଞ୍ଚି କାହା ଗୋଟେ ପେଲି କାହା ଆଗରେ ପଶି ତମ ଦେଲେ ପହଞ୍ଚଥିଲି ଆଗରେ କାହିଁ ପଶିବା ଆମେ ଲାଇନ୍ରେ ଗଲେ ପେଲି କାହିଁ ମାଡ଼ ପିଟି ଖାଇବା ମାଡ଼ ପିଟି କାହିଁ ଖାଇବା ସେମିତି ପେଲି ଯେମିତି ମାଡ଼ ପିଟି ଖାଇବାନି କିଛି ହବ ବର୍ତ୍ତମାନ ଆମର ଫିଟିଂ ସରିଗଲା ଦୟାକରି କ୍ଷମା କରିବେ ମୁଁ କୌଣସି ମିସ୍ତ୍ରୀ ଭାଇଙ୍କର ଚାକିରି ଖାଇବାକୁ ଚାହୁଁନି ଯେହେତୁ ମୁଁ ଜଣେ ସାଧାରଣ ଡ୍ରାଇଭର ଅଟେ ତ ପରିସ୍ଥିତି ଏଭଳି ଥିଲା ଏଠି ମିସ୍ତ୍ରୀ ନଥିବାକୁ କଟି ଯାଇଥିଲା
ଆଉ ବାଧ୍ୟ ହୋଇ ମୋତେ ପଦକ୍ଷେପ ନେବାକୁ ପଡ଼ିଲା। କ'ଣ ହେବ ସେ କଥାର ଆଶା ମୁଁ କରିନି, କିନ୍ତୁ ଯାହା ହେବ ଭଲ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।